ଓହୋ ସବୁ କାମ ସରିଲା। ଯାଇ ଟିକେ ସେ ରାନୁଟାକୁ କଲ୍ କରେ। ହଁ ଲୋ ଝିଅ, କଣ କରୁଛୁ? ଫ୍ରି ହେଲୁଣି? ହଁ ଲୋ ଦିଦି, ଏବେ ଆସିକି କରୁଥିଲି, କାମ ସରିଲା ଏବେ ଆଗ ଆସିକି ଟିକେ କରୁଥିଲି ଆଉ। ହଁ ଲୋ, ସେତେବେଳେ ବହୁତ କାମ ଥିଲା। ଆଉ ସେ ଭିଡିଓ କଲ୍ ରେ ବି ଏତେ ଭଲସେ କିଛି ଦେଖା ଯାଉନଥିଲା। ଆଜି କଣ ତୁ ପୁରା ହଳଦୀ ବସନ୍ତ ବନେଇ ଯାଇଥିଲୁ? ବହୁତ ସୁନ୍ଦର ଦେଖାଯାଉଥିଲୁ। ହଳଦୀ ବସନ୍ତ ଦେଖାଯାଉଥିଲି। ସକାଳୁ ପିନ୍ଧିଛି ଯେ କିଏ ତ କାହିଁ କହିନାହାନ୍ତି, ତୁ ଆଗେ କହିଲୁ ଫାଷ୍ଟ। ଆଉ ତୁ କଣ ପାଇଁ ଏମିତି କଳା କାଠ ପଡିଯାଇଛୁ? ମାମା କାମ କେତେବେଳେ ସରିବ କି? ଦିଦିର ତୁ କେତେ ମନେ ପଡୁଛୁ, ଆସୁନୁ ଟିକେ ଆମ ଘରକୁ। ରାଣୀଟା କେତେ ମନେ ପକଉଛୁ ମତେ। ଭଲ ଝିଅ, ତତେ ମୁଁ ବି କେତେ ମନେ ପକଉଛି। ଭାଇଙ୍କୁ କହିକି ଟିକେ ପ୍ଲାନ୍ କରିବି ଥା। ଏଇଠି କାମ କରି କରି ହାତର ପୁରା ସିଙ୍ଗଡା ମଣ୍ଡା ପିଠା ଖାଇବାକୁ ବେଶୀ ମନେ ହଉଛି। ତୁ ତ ଜାଣିଛୁ ନା। ଝିଅ ଲୋ, ମତେ ବି ତ ଭାରି ଇଚ୍ଛା ହଉଛି ଆଉ। ସିଙ୍ଗଡା ତ ବାହାରୁ ଆଣିଦବ, କିନ୍ତୁ ବୋଉ ହାତ ଗଇଁଠା, ଅଟକାଳି, କାକରା ପିଠା ଏସବୁ ମତେ ବି ଖାଇବାକୁ ବେଶୀ ଇଚ୍ଛା ହଉଛି ଲୋ। ମଣ୍ଡା ପିଠା ସିନା ହେଇଯାଉଛି ମୋ ହାତରେ, କାକରା ତ ହଉନି ମୋ ହାତରେ। ବହୁତ ଇଚ୍ଛା ହଉଛି। ଗୋଟେ କାମ କରି ଆସନ୍ତି, ମୁଁ କାହିଁକି ଆଉ ତୋ ପାଖକୁ ଯିବି? ତୁ ବି ପ୍ଲାନ୍ କରେ, ମୁଁ ବି ପ୍ଲାନ୍ କରିବା, ଗୋଟେ ଟାଇମ ରେ ଯିବା ଘରକୁ। ବୋଉକୁ ବରାତିକି ତତେ ଯୋଉଟା ପସନ୍ଦ ମତେ ଯୋଉଟା ପସନ୍ଦ वाह ବୋଉ वाह क्या ବନେଇଦବ। बात बोली दीदी ने। ବୋଉକୁ ବି ଟିକେ ଭଲ ଲାଗିବ, ଆମେ ଯିବା। ସେ ଭାଇ ଭାଉଜ ଆସନ୍ତୁ ନ ଆସନ୍ତୁ, ଚାଲେ। ହଁ ବଢିଆ ହବ ଦିଦି, ମୁଁ ଭାଉଜଙ୍କୁ ବି ପଚାରେ। ହଉ ହଉ, ଚାଲ ଚାଲ ରହୁଛି। ମତେ ଜଲ୍ଦି ଡେଟ୍ ଭାବିକି କହ, ମୁଁ ବି ପ୍ଲାନ୍ କରିବି, ମିଶିକି ଯିବା। ମୁଁ ତ ଏଠି କାମ କରି କରିକି ପୁରା କାମ ବାଲି ବନି ସାରିଲିଣି। ଏ ରାନୁ ବି ଡାକିକି କଣ ମଣ୍ଡା ପିଠା କରେଇବ ମୋ ହାତରେ, ସିଙ୍ଗଡା ସାଙ୍ଗେ ସାଙ୍ଗେ ବୁଦ୍ଧିଟା ଜୁଟିଲା। ବୋଉ ପାଖକୁ ଯିବୁ, କେତେ ମଜା ବୁଦ୍ଧି ମଜଲିସ୍ ଝିଅର। କରିକି ଆସିବୁ। ବୋଉ ବି ଖୁସି, ରାନୁ ବି ଖୁସି, ମୁଁ ବି ଖୁସି। ଏ ଖରା ଛୁଟିରେ କାମ ଧନ୍ଦା ସବୁ ଭୁଲିକି ବାବା ବୋଉ ପାଖରେ ରହିଲେ କେତେ ଶାନ୍ତି। ହାଁ, ସେମାନେ ବି ଖୁସି, ଆମେ ବି ଖୁସି। ଆପଣମାନେ ଖରା ଛୁଟିରେ ଘରକୁ ଗଲେଣି ନା ନାଇଁ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।